ଲୋକମାନେ ଏଇଠି ଆମକୁ ଛକା, ମାଇଚିଆ, ହିଞ୍ଜଡ଼ା, ରଙ୍ଗ କେତେ କଥା କହିଛନ୍ତି। ମୁଁ ତ ସେମାନଙ୍କୁ କହିବି, ଆପଣମାନେ ଖାଲି ଖାତା ଆଉ ପେନ୍ ଧରିକି ବସନ୍ତୁ, ଆମେ କେତେ ରନ୍ ବାଡ଼ଉଛୁ ତୁମେ ଖାଲି କାଉଣ୍ଟିଂ କର। ମୁଁ ଆଜି ନବଜାତ ଶିଶୁ ରାଜନୀତିରେ ହେଇପାରେ, ବହୁତ ଦିନର ସମାଜସେବୀ ମୁଁ, ବେଷ୍ଟ ସୋସିଆଲ ଆକ୍ଟିଭିଷ୍ଟ ଆୱାର୍ଡ଼, ବେଷ୍ଟ ସମାଜସେବୀ ଆୱାର୍ଡ଼ ମଧ୍ୟ ପାଇଛି। PPL News. ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ବାଜି ସାରିଛି ନିର୍ବାଚନୀ ବିଗୁଲ। ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି। ଇତିମଧ୍ୟରେ ବହୁ ନାମୀ ଦାମୀ ନେତା ଦଳ ପରିବର୍ତ୍ତନ କରିସାରିଲେଣି ଆଉ ବହୁ ଜଣାଶୁଣା ଚେହେରା ସାମ୍ନାକୁ ମଧ୍ୟ ଆସୁଛନ୍ତି ନିଜର ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ। ସେମିତି ଏକ ଜଣାଶୁଣା ଚେହେରା ମୀରା ପରିଡ଼ା, ସେ ଆଜି ଆମ ସହିତ ଅଛନ୍ତି। ତ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଏହି 2019 ନିର୍ବାଚନରେ ଭୂମିକା। ତ ମ୍ୟାଡ଼ାମ୍, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ, ଆଜି ଆପଣ ବିଧିବଦ୍ଧ ଭାବରେ ବିଜେଡ଼ିରେ ଜଏନ୍ କଲେ, ତ କ'ଣ କହିବେ, ଆପଣଙ୍କ ଏଇ 2019 ନିର୍ବାଚନରେ ଭୂମିକା କ'ଣ ରହିବ? 2019ରେ ମୋର ଭୂମିକା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ି ଦଳର ସୁପ୍ରିମ ଯାହା ଆଦେଶ ଦେବେ, ଯେକୌଣସି କାର୍ଯ୍ୟ ଆଦେଶ ଦେବେ, ଆଜ ଏ କର୍ମୀ ହିସାବରେ ମୁଁ ତାହା ପାଳନ କରିବି। ମ୍ୟାମ୍, ଆହୁରି ଦୁଇଟି ଦଳ ଅଛନ୍ତି, ବିଜେପି ଏବଂ କଂଗ୍ରେସ। ଆପଣ ବିଜେପି ଆଉ କଂଗ୍ରେସକୁ ଚୁଜ୍ ନ କରି ଆପଣ ବିଜେଡ଼ିକୁ ହିଁ କ'ଣ ପାଇଁ ଚୁଜ୍ କଲେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ଦିନର କାର୍ଯ୍ୟକାଳ, ଏତେ ଦିନର ଶାସନ ଓଡ଼ିଶାରେ, ଯେହେତୁ ତୃଣମୂଳ ସ୍ତରରୁ ମୁଁ ଆସିଛି, ମୋ କ୍ୟାରିୟର ଷ୍ଟାର୍ଟ କଲାବେଳକୁ ମୁଁ ଦେଖୁଛି ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ସେ କିଭଳି କାର୍ଯ୍ୟ କରି ଆସୁଛନ୍ତି, କିଭଳି ଜନହିତକାରୀ କାର୍ଯ୍ୟ କରି ଆସିଛନ୍ତି ଏବଂ ସେ ଦିନର ଓଡ଼ିଶା ଆଉ ଆଜିର ଓଡ଼ିଶା ଭିତରେ କେତେ ତଫାତ୍, ଲୋକ କେତେ ଡେଭଲପ୍ କରିଛନ୍ତି। ଖାଲି ସେତିକି ନୁହେଁ, ମୁଁ ସଦାସର୍ବଦା କହି ଆସିଥିଲି କି ମୋ କିନ୍ନର ସମାଜ ପାଇଁ ଯେଉଁ ପଲିଟିକାଲ ପାର୍ଟି ସପୋର୍ଟ କରିବ, ଆମ ଇସ୍ୟୁକୁ ନେଇକି ଯିଏ ଚିନ୍ତା କରିବ, ଆମମାନଙ୍କ ଜୀବନ ଶୈଳୀକି ନେଇକି ଯିଏ ଚିନ୍ତା କରିବ, ଆମେ ତାଙ୍କ ସହିତ ଅଛୁ ବୋଲି। ତେଣୁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦଳ ବିଜେଡ଼ି ଦଳରେ ଆମେମାନେ ସେଥିଲାଗି ଆଜି ବିଧିବଦ୍ଧ ଭାବରେ ଜଏନ୍ କଲୁ। ଆମ ବହୁତ ବଡ଼ ଖୁସିର କଥା କି ଆଜି ମୀରା ପରିଡ଼ା ଏକୁଟିଆ ଜଏନ୍ କରିନି। ଏଠି ମୋ ସହିତ ମେଘନା ସାହୁ, who is the first Ola cab driver, Sadhana Mishra, Sonam madam, Madhuri madam, ଆଉ ମେନକା ମ୍ୟାଡ଼ାମ୍, ସୁଇଟି ମ୍ୟାଡ଼ାମ୍ଙ୍କର ସବୁ ପିଲାମାନେ ଆସିଥିଲେ, ମେନକା ମ୍ୟାଡ଼ାମ୍ଙ୍କର ପିଲା ଆସିଥିଲେ, ରାଣୀ ମ୍ୟାଡ଼ାମ୍ଙ୍କର ପିଲାମାନେ ଆସିଥିଲେ। ତ ସମସ୍ତେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ମ୍ୟାମ୍, ବିଜେଡ଼ି ସରକାର ଯେଉଁ 33% ରିଜର୍ଭେସନ୍ ରଖିଛି ମହିଳାମାନଙ୍କ ପାଇଁ, ତ ଆପଣ ଯଦି ଟିକେଟ୍ ପାଆନ୍ତି ଏବଂ କ୍ଷମତାକୁ ଆସନ୍ତି, ତ ଆପଣ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ, ଆପଣ ଯେହେତୁ ନିଜେ ଜଣେ ଟ୍ରାନ୍ସଜେଣ୍ଡର, ତ ଆପଣ କିଛି ସେମିତି ଆଶା ରଖିବେ କି ସେମିତି ରିଜର୍ଭେସନ୍ ରଖିବା ପାଇଁ? ନିଶ୍ଚିତ ରୂପରେ, ଯଦି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ଆଜି ଥାର୍ଡ ଜେଣ୍ଡର ହିସାବରେ ରେକଗ୍ନାଇଜ୍ କରିଛନ୍ତି, ତେଣୁ ମଣିଷ ହିସାବରେ ସମାଜରେ ଉପଲବ୍ଧ ପ୍ରତ୍ୟେକଟି ସୁବିଧା ସୁଯୋଗ ପାଇବା ଆମମାନଙ୍କର ଆଜି ମଣିଷ ହିସାବରେ ହକ୍। ଯଦି we are the recognize as a third gender, ପୁରୁଷ ଆଉ ମହିଳାଙ୍କ ଭିତରେ ଯଦି ପରସେଣ୍ଟେଜ ବଣ୍ଟାଯାଏ, ସଂରକ୍ଷଣ ବଣ୍ଟାଯାଏ, ମୁଁ ବର୍ତ୍ତମାନ କଣ୍ଟ୍ରୋଭର୍ସିଆଲ ରିଜର୍ଭେସନ୍ କଥାକୁ ଯିବି ନାହିଁ। ମୁଁ ଏତିକି କହିବି କି ଆମେ ବି ମଣିଷ, ଆମ ପାଦ ତଳେ ବି ଗୋଟେ ସୁରକ୍ଷିତ ମାଟି, ପାଦେ ମାଟି ଦରକାର ଏବଂ ଆମ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପ୍ଲେସ୍ ଦରକାର, ଯେଉଁଠି ଆମେ ଆମର ଡିଗ୍ନିଫାଇ ଲାଇଫ୍ ଲିଡ୍ କରିପାରିବୁ। ତେଣୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଯେକୌଣସି ଲଢ଼େଇ, ଯେକୌଣସି ଆଡ଼ଭୋକେସି, ଯେକୌଣସି ଆୱାରନେସ୍ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ଯାହା ଦରକାର, ତାହା କରିବା ପାଇଁ ମୁଁ ପ୍ରସ୍ତୁତ। କାହିଁକି ନା ମୁଁ ପ୍ରଥମେ ହେଉଛି ଜଣେ ଟ୍ରାନ୍ସଜେଣ୍ଡର, ସେଇଟା ହେଉଛି ମୋ ଅସ୍ତିତ୍ୱ। ତେଣୁ ମୋ ସମ୍ପ୍ରଦାୟ ପ୍ରତି ଯେକୌଣସି କାମ କରିବାକୁ ପାଇଁ ପଡ଼େ, ମୁଁ ନିଶ୍ଚିତ ରୂପରେ କରିବି। ମ୍ୟାଡ଼ାମ୍, ଆପଣ ଜଣେ ବଡ଼ ସମାଜସେବୀ ଭାବରେ ପରିଚିତା। ତ ଆପଣଙ୍କ ଏବେ ରାଜନୀତିରେ ଆସିବା ପରେ ସମାଜସେବା ନା ରାଜନୀତି, କୋଉଟା ଆପଣ ବେଶୀ ପ୍ରାୟୋରିଟି ଦେବେ? ଦେଖନ୍ତୁ, ରାଜନୀତି ଆଉ ସମାଜ ସେବା ଦୁଇଟା ଯାକ ଗୋଟାଏ କଏନ୍ର ଉଭୟ ପାର୍ଶ୍ୱ ବୋଲି ମୁଁ କହିବି। ରାଜନୀତିଟା ଆକ୍ଚୁଆଲି ହେଉଛି ସବୁଠୁ ବଡ଼ ସେବା। ଯଦି ଥ୍ରୋ ଦ ରାଜନୀତି, ମୁଁ ଆହୁରି କହିବି କି ତୃଣମୂଳ ସ୍ତରର ଲୋକମାନେ, ଯେଉଁମାନେ ଅସହାୟ, ଯେଉଁମାନଙ୍କୁ ଦରକାର ପଡ଼ୁଛି ସାହାଯ୍ୟ, ଯେଉଁ ସେନ୍ସିଟିଭ୍ ଇସ୍ୟୁ ଅଛି, କାହିଁକି ନା ଏତେ ଦିନର ସମାଜ ସେବା କ୍ୟାରିୟର ଭିତରେ ମୁଁ ବହୁତ ଗୁଡ଼ାଏ ଇସ୍ୟୁ ଲୋକଙ୍କୁ ଜାଣିଛି। ଯେହେତୁ ପୁରା ଗ୍ରାସ ରୁଟ୍ରୁ ଆସିଛି ମୁଁ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଷ୍ଟେପ୍ରେ ଲୋକମାନେ କେମିତି ଡୋମିନେଟ୍ ହୁଅନ୍ତି, କେମିତି ସର୍ଭିସରୁ ବାଦ ପଡ଼ନ୍ତି, କେମିତି ସର୍ଭିସ୍ ରିଚ୍ କରିପାରନ୍ତି ନାହିଁ, ବିଭିନ୍ନ ପ୍ରକାର ସ୍କିମ୍ କି ଆକ୍ସେସ୍ କରିପାରନ୍ତି ନାହିଁ, ମୁଁ ନିଶ୍ଚିତ ରୂପରେ ସେଇଟା କରିବି। ଆଉ ରାଜନୀତି, ସମାଜସେବା ଗୋଟିଏ। ବେଶୀ ଟିକେ ସୁବିଧା ହେବ ମୋତେ ରାଜନୀତିରେ ଯୋଗ ଦେଲା ପରେ ସମାଜସେବା କରିବା ପାଇଁ। ମୀରା ମ୍ୟାଡାମଙ୍କର ରାଜନୀତିରେ ଆସିବା ପଛରେ ନିଜ ସ୍ୱାର୍ଥ ରହିଛି ନା ରାଜ୍ୟ ସ୍ୱାର୍ଥକୁ ବି ପ୍ରାଧାନ୍ୟତା ଦେବେ? ପ୍ରଥମେ ହେଉଛି ରାଜ୍ୟ ସ୍ୱାର୍ଥ। ରାଜ୍ୟର ସ୍ୱାର୍ଥ ପାଇଁ ଆପଣମାନେ ଆଜିକା ସମୟରେ ବି ସୋସିଆଲ ମିଡ଼ିଆରେ ଦେଖନ୍ତୁ, ମୁଁ ଯେତିକି ବି କାମ କରିଛି, ସେଥିରେ ମୋର ପର୍ସନାଲ କୌଣସି ଜାଗାରେ ବି ସ୍ୱାର୍ଥ ନାହିଁ। ତେଣୁ ରାଜ୍ୟ ସ୍ୱାର୍ଥ, ମୋ କମ୍ୟୁନିଟି, ମୋ ସମୁଦାୟର ସ୍ୱାର୍ଥ, ମୋ ସମୁଦାୟର ସ୍ୱାର୍ଥ ଯେଉଁଟା, ଅଲସୋ ମୋ ପର୍ସନାଲ ସ୍ୱାର୍ଥ ସେଇଟା। କାହିଁକିନା ମୋ ସମ୍ପ୍ରଦାୟ ଯଦି ମେନ୍ ଷ୍ଟ୍ରିମ୍ ହେଉଛି, ସୋସିଆଲ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛି, ସେଇଟା ହେଉଛି ସବୁଠୁ ବଡ଼ ମୋ ସ୍ୱାର୍ଥ। କାହିଁକିନା ଲୋକମାନେ ଏଇଠି ଆମକୁ ଛକା, ମାଇଚିଆ, ହିଞ୍ଜଡ଼ା, ରଙ୍ଗ କେତେ କଥା କହିଛନ୍ତି। ଆଜି ସେଇମାନେ କିନ୍ତୁ ଭୁଲି ଯାଉଛନ୍ତି କୁରୁକ୍ଷେତ୍ରଠୁ ଧରିକି ପ୍ରତ୍ୟେକ ସମୟରେ କିନ୍ନରମାନଙ୍କର ରାଜନୀତିରେ କୋଉ ଭଳି ଭାଗିଦାରୀ ଥିଲା। ତେଣୁ ଏଇ ସବୁ ଯେଉଁ ଜିନିଷ ଅଛି, ଯେଉଁ ଟ୍ୟାବୁ ଅଛି, ଯେଉଁ ବ୍ୟାରିୟର ଅଛି, କିଛି ଅସାମାଜିକ ବ୍ୟକ୍ତି, କିଛି ହୀନ ଚିନ୍ତାଧାରାର ଲୋକମାନେ, ଯେଉଁମାନେ ଆମମାନଙ୍କୁ ସଦାସର୍ବଦା ଛକା ବୋଲି ଡାକନ୍ତି। କିନ୍ତୁ ଛକାର ୱାର୍ଡ଼ ସେମାନେ ଜାଣିନାହାନ୍ତି କି ଛକା ହେଉଛି କ୍ରିକେଟ ଖେଳରେ, ଆମର ସବୁଠୁ ବଡ଼ ଖେଳରେ ସବୁଠୁ ବଡ଼ ପଏଣ୍ଟ। ମୁଁ ତ ସେମାନଙ୍କୁ କହିବି, ଆପଣମାନେ ଖାଲି ଖାତା ଆଉ ପେନ୍ ଧରିକି ବସନ୍ତୁ, ଆମେ କେତେ ରନ୍ ବାଡ଼ଉଛୁ ତୁମେ ଖାଲି କାଉଣ୍ଟିଂ କର। ତେଣୁ ଏଇଟା ହେଉଛି ମୋର ପ୍ରଥମ କଥା କି ଆମେମାନେ ଏଇ ଯେଉଁ ସ୍ୱାର୍ଥ କଥା ପଚାରିଲେ, ଏଇଟା ମୋ ସମୁଦାୟର ସ୍ୱାର୍ଥ, ମୋ ରାଜ୍ୟର ସ୍ୱାର୍ଥ, ମୋ ରାଜ୍ୟବାସୀଙ୍କର ଡେଭଲପ୍ କେମିତି ହେବ, ସେଇଟା ହେଉଛି ମୋ ଚିନ୍ତା। ମ୍ୟାଡାମ, ଆପଣ ନିର୍ବାଚନ ଲଢ଼ିବେ ନା ନାହିଁ? ଆଉ ଯଦି ଲଢ଼ିବେ, କୋଉଠୁ ଲଢ଼ିବେ? ଦେଖନ୍ତୁ, ମୁଁ ଆଜି ନବଜାତ ଶିଶୁ ରାଜନୀତିରେ ହେଇପାରେ, ବହୁତ ଦିନର ସମାଜସେବୀ ମୁଁ, ବେଷ୍ଟ ସୋସିଆଲ ଆକ୍ଟିଭିଷ୍ଟ ଆୱାର୍ଡ଼, ବେଷ୍ଟ ସମାଜସେବୀ ଆୱାର୍ଡ଼ ମଧ୍ୟ ପାଇଛି ରାଜ୍ୟ ସରକାରଙ୍କଠୁ। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ ସମାଜ ସେବା ପାଇଁ ପାଇଛି। ବଟ୍ କିନ୍ତୁ ରାଜନୀତି, ଟିପିକାଲ ରାଜନୀତି ଭିତରେ ମୁଁ ଆଜି ନବଜାତ। ମୁଁ ଖାଲି ଏତିକି କହିବି, ମୁଁ କର୍ମୀ ହିସାବରେ ଜଏନ୍ କରିଛି। ନବୀନ ବାବୁଙ୍କ କାର୍ଯ୍ୟକଳାପ ଓ ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ଦ୍ୱାରା ମୁଁ ଅନୁପ୍ରାଣିତ ହେଇଛି। ବିଜେଡ଼ିର କାର୍ଯ୍ୟକଳାପକୁ ଦେଖିକି ମୁଁ ଅନୁପ୍ରାଣିତ ହେଇଛି। ତେଣୁ ରାଜନୀତିରେ ମୁଁ ଲଢ଼ିବି କି ନ ଲଢ଼ିବି, ସେଇଟା ମୁଁ ଡିସାଇଡ଼୍ କରିବିନି। ମୁଁ କର୍ମୀ ହିସାବରେ କାମ କରିବା ପାଇଁ ଯୋଗ ଦେଇଛି। ତାପରେ ଯଦି ପାର୍ଟି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେମିତି କୌଣସି ଆଦେଶ ରହେ, ପାର୍ଟିର କୌଣସି ଆଦେଶ ରହେ, ତାପରେ ଦେଖିବି। ଏ ଥିଲେ ସମାଜସେବୀ ମୀରା ମ୍ୟାଡାମ, ଯିଏକି ଏବେ ରାଜନୀତିରେ ଓହ୍ଲେଇଛନ୍ତି। ଆଉ ଦେଖିବା ବାକି ରହିଲା ସେ ରାଜ୍ୟକୁ କେତେ ପ୍ରଗତି ଆଡ଼କୁ ଆଗେଇ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।